ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ଗାଁର ତାରାମଣି ନାୟକ ବୟସ 70 ଟପିଲାଣି। ପରିବାର କହିଲେ 30 ବର୍ଷର ଦିବ୍ୟାଙ୍ଗ ପୁଅଙ୍କ ସହ ସ୍ୱାମୀ ପରିତ୍ୟକ୍ତା ଝିଅ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ପରିବାର ପ୍ରତିପୋଷଣ କରିବାର ବୋଝ ଲଦି ହୋଇଯାଇଛି ତାରାମଣିଙ୍କ ଉପରେ। ସରକାରୀ ସହାୟତା କହିଲେ କେବଳ ରାସନ ଚାଉଳ ଏବଂ ଭତ୍ତାରେ ସୀମିତ, ଯାହାକି ଦୁଇଓଳି ଦୁଇ ମୁଠା ଖାଇବା ପାଇଁ ବି ନିଅଣ୍ଟ। ବୟସ ବଢ଼ିଯିବା ହେତୁ ସବୁଦିନ କାମକୁ ଯାଇପାରୁନାହାନ୍ତି ତାରାମଣି, ତେଣୁ ପରିବାର ଚଳାଇବା ପାଇଁ ପରଘରେ କାମ କରୁଛନ୍ତି ସେ। ଏପରିକି ତାରାମଣିଙ୍କ ପରିବାର ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ମଧ୍ୟ ନାହିଁ। ଯେଉଁ ଆଜବେଷ୍ଟ ଘରଟିଏ ଥିଲା ତାହା ଗତ ଫନି ବାତ୍ୟାରେ ଭାଙ୍ଗିଯାଇଛି, ତେଣୁ ଘର ଉପରେ ପଲିଥିନ୍ ଟାଣି ରହୁଛନ୍ତି। କେତେ ସରକାରୀ ବାବୁ ଆସିଲେ, ଦେଖିଲେ, ଲେଖିକି ବି ନେଲେ, ହେଲେ କେବଳ 5000 ଟଙ୍କା ଦେଇ ଦାୟିତ୍ୱ ସାରିଦେଲେ, କିନ୍ତୁ ଆଜି ଯାଏ ଘର ଖଣ୍ଡିଏ ମିଳିପାରିଲା ନାହିଁ। ପୁଅ ତ ଅନ୍ଧ ଛୋଟା, ତାକୁ ଛାଡ଼ିକି କୁଆଡ଼େ ଯାଇପାରୁନୁ। ପୁଅକୁ ଡକିକି ଦେଉଛି, ଘର ନାହିଁ, ଫନିରୁ ଭାଙ୍ଗିଛି, ଆଉ ଖାଇବାକୁ ଯୋଡ଼େ ଚାଉଳ ମିଳୁଛି ସେଇଆକୁ ଖାଉଛୁ। ଆଉ ଯେଉଁଠି ଶାଶୁଘରକୁ ଯାଇଥିଲା ଯେ ଛାଡ଼ିଦେଲା ଜଇଁ ତାକୁ, ଯେ ତା'ର ଜାଁଳା ଜରୁରୀ, ତାଙ୍କୁ ପୋଷିବି, ଅନ୍ଧ ପୁଅକୁ ପୋଷିବି, ଆଉ ଏମିତି ବହୁ ହଇରାଣ। ଇନ୍ଦିରାବାସ ଖଣ୍ଡେ ପାଇଲିନି, ସରପଞ୍ଚକୁ କହିଥିଲି, ସରପଞ୍ଚ କହିଲେ ଘର ଦିଆହେବ, ତ ଥାମତିକି ଦିଆହେଲେ ତେତେ ଦିଆହେବ। ହଁ, ମୁଁ କହିଲେ ସମସ୍ତେ ତ କରୁଛନ୍ତି, ଆଉ ଆମକୁ ଟିକେ ଦେଉନା, ଆମେ ବହୁତ ଗରିବରେ ଅଛୁ, ଦେଖୁଛ ତ ଏଠି ଘାଟିଆଙ୍ଗେଇକି ଆଉ ବୋଉକୁ ଚାହିଁକି ଆଉ ଘର କହିବାଙ୍ଗ କିଛି ନାହିଁ, ଗାଡ଼ିକି କହିଛ କି ଘର ଏହି ପଞ୍ଚାୟତରେ ଅନେକ ଥିଲାବାଲା ଲୋକ ଫନି ସହାୟତା ଠାରୁ ଆରମ୍ଭ କରି ଆବାସ ଯୋଜନା ହାତେଇ ନେଇଥିବା ବେଳେ ଏ ଅସହାୟ ବୃଦ୍ଧା ତାରାମଣିଙ୍କ ପାଇଁ କାହିଁକି ଅଣଦେଖା କରୁଛି ପ୍ରଶାସନ? ଯଦି ଏଭଳି ଦିବ୍ୟାଙ୍ଗ ପୁଅ ଏବଂ 70 ବର୍ଷୀୟ ଅସହାୟ ବୃଦ୍ଧା ତାରାମଣିଙ୍କ ପାଇଁ ସରକାରୀ ଯୋଜନା ନାହିଁ, ତ ଏ ଯୋଜନା କାହା ପାଇଁ? ସେପଟେ ସ୍ଥାନୀୟ ବିଡିଓ ଫନିରେ ବାସହରା ହୋଇଥିବା ସମସ୍ତ କ୍ଷତିଗ୍ରସ୍ତଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଛନ୍ତି। ତାର ଆଜ୍ଞା ଗୋଟେ ଅନ୍ଧ ଛୋଟା ପୁଅ, ତାର ଫନିଠୁ ଘର ବଖରାଟିଏ, ତାର ନାହିଁ ଜମି ନାହିଁ ବାଡ଼ି, ତାର ଘରଟେ ଭାଗିକିରି ପଡ଼ିଛି ଆଜ୍ଞା, ପାଲ ପକେଇକିରି ଅଛି ଦେଖୁଥିବେ। ଆଉ ତାକୁ କିଛି ଯଦି ସହାୟତା ମିଳନ୍ତା ସରକାର ତରଫରୁ, ଆଉ ସେ ଉପକୃତ ହେଇଯାଆନ୍ତା ଟିକେ। ଫନିରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଥିଲେ, ତାଙ୍କ ଘର ଭାଙ୍ଗି ଯାଇଥିଲା, ସେମାନେ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କର ଗୋଟିଏ ଲିଷ୍ଟ ତିଆରି ହେଇଛି, ଓ ସେ ଲିଷ୍ଟ ମୁତାବକ ଆମ ଘର ସରକାର ଏଯାଏଁ ଦେଇପାରିନାହାନ୍ତି, ଆଉ ଯଥାଶୀଘ୍ର ସେମାନେ ଦେବେ, ଏବଂ ଯେଉଁମାନଙ୍କ ନାଁ ସେ ଲିଷ୍ଟରେ ଅଛି ସମସ୍ତେ ସେଥିରେ ଉପକୃତ ହେବେ, ଏବଂ ସମସ୍ତଙ୍କୁ ଘର ଦିଆଯିବା ଯୋଜନା ଚାଲିବ। ଅନ୍ୟପକ୍ଷରେ ବହୁ ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା ପୂର୍ବକ ଯୋଜନା ହାତଉଥିବା ବେଳେ ଅନେକ ଯୋଗ୍ୟ ବାଦ ପଡୁଛନ୍ତି। ଯଥାଶୀଘ୍ର ପ୍ରଶାସନ ଏଭଳି ନିରାଶ୍ରୟମାନଙ୍କୁ ଚିହ୍ନଟ କରି ଯୋଜନାରେ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି, ନଚେତ ଜନସାଧାରଣ ସରକାରୀ ବିଧି ବ୍ୟବସ୍ଥା ଉପରୁ ଆସ୍ଥା ହରାଇବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।